ଆଶ୍ରମ ପାଖରେ ଲାଗିଥିଲି ବାବାଙ୍କ ସହିତ ଜଡ଼ିତ ଥିଲି। ଓମ୍ ଶାନ୍ତି। ଆଜି ଭାଗ୍ୟ ଟିକେ ମିଳିଲା ବାବାଙ୍କ ଦର୍ଶନ କରିବା ପାଇଁ। ଜୟ ବାବା। ଚାକିରି କରେ ତମ ଭାଇ ଆସରି ଏ ବାବାଙ୍କ ଦର୍ଶନ କରିଦେବ। ଠିକ୍ ଅଛି ଘରେ ବହୁତ ଦିନ ପରେ ଏଠି ଆସି ଭଲ ଲାଗିଲା। ଏ ଆମର ଗୌର ଭାଇ ଯାହା ଭାଇ ଜଡ଼ିତ ଅଛନ୍ତି। ଆମେ ତ ଜଡ଼ିତ ଥିଲେ ଯାହା ଗୌର ଭାଇ ପଛରେ ଆସିକି ବାବା ପାଖରେ ଜଡ଼ିତ ଆମେ ତ ବାବା ଛାଡ଼ିଦେଲୁ ବାବା ଆମକୁ ଛାଡ଼ିଲେନି। ବାବା ଧରିଛନ୍ତି ଗୌରୀ ଭାଇକି ଗୌରୀ ବାବା ଧରିଛନ୍ତି ସମ୍ପର୍କ। ଜୟ ବାବା ଆଶ୍ରମ ବର୍ତ୍ତମାନ ଗୌରୀ ଭାଇ ଆମକୁ ନର୍ସରୀ ଦେଖେଇବେ। ଚାଲନ୍ତୁ ନର୍ସରୀ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ ହେଉଛି ଓଲଡ଼ା ମନ୍ଦାର ମନ୍ଦାର ଫୁଲ। ମୁଁ ପ୍ରଥମ କରି ଦେଖିଲି ମନ୍ଦାର ଗଛ ମନ୍ଦାର ଫୁଲ। ଦେଖନ୍ତୁ ଭଲ ନର୍ସରୀ। ଫଳନ୍ତି ଗଛ ପାଇପାରିବେ, ଫୁଲ ଗଛ ପାଇପାରିବେ। ପରିପୂର୍ଣ୍ଣ ବାବାଙ୍କ ଆଶ୍ରମ। ଓମ୍ ଶାନ୍ତି। ପ୍ରଜାପତି ବ୍ରହ୍ମକୁମାରୀ। ଦେଖନ୍ତୁ ସୁନ୍ଦର ପରିବେଶ। ଏଠି ଗୋଟେ ସିମେଣ୍ଟ କରାଯାଇଛି ପାହାଡ଼, ଶିବଲିଙ୍ଗଙ୍କର ମୂର୍ତ୍ତି, ଋଷିମୁନି ଶିବଲିଙ୍ଗ ଉପରେ ରଖାଯାଇଛି। ଏତେ ସୁନ୍ଦର ପରିବେଶ। ଏ ଆଶ୍ରମ ତ ଆମେ 6-7 ବର୍ଷ ତଳେ ତିଆରି କରିଥିଲୁ। ଏବେ ବି ସତେଜ ଦେଖାଯାଉଛି। ସୁନ୍ଦର ପରିବେଶ। ବାବା ଏଇ ଜାଗାରେ ପୂଜା ପାଆନ୍ତି। ଦେଖନ୍ତୁ କେତେ ଏଇ ଗୌରୀ ଭାଇ 20 ବର୍ଷର ଆମର ସମ୍ପର୍କ, ଭଲ ସମ୍ପର୍କ। ଦେଖନ୍ତୁ ସିମେଣ୍ଟ ମୟୂର ଆପଣ ଦେଖିପାରିବେ। ସିମେଣ୍ଟ ତିଆରି କରିଛି ମୟୂର, ହରିଣ ସବୁ ସିମେଣ୍ଟ ତିଆରି କରାଯାଇଛି। ଏପଟେ ଗୋଟେ କୁଣ୍ଡରେ ରଖାଯାଇଛି ପଦ୍ମ ଫୁଲ। ନାଲି ଫୁଟିବ, ଧଳା ବି ଫୁଟିବ। ଇଏ ହେଉଛି ରୋଷେଇଶାଳ ବାବାଙ୍କ ଯେଉଁଠି ପ୍ରସାଦ ତିଆରି କରାଯାଏ। ସବୁ ବିଭିନ୍ନ ପ୍ରକାର ଫଳନ୍ତି ଗଛ ଲଗାହେଇଛି, ପରିବା ଗଛ ଲଗାହେଇଛି।